କେମିତି କହିଲେ ଝିଅମାନେ ଲିଙ୍ଗ ଚୁଷିବାକୁ କହିବେ? ଉତ୍ତର, ପ୍ରଥମେ ମହିଳାଙ୍କୁ ଉତ୍ତେଜିତ କରିଦିଅ, ତାପରେ ଲିଙ୍ଗକୁ କାଢ଼ି ତାଙ୍କୁ ଦେଖାଇ ଦିଅ। ଲିଙ୍ଗ ଚୁଷିବାକୁ କହିବେ। କ'ଣ କଲେ ଭାଉଜମାନେ ଶୀଘ୍ର ପଟିଯିବେ? ଉତ୍ତର, ଭାଉଜଙ୍କ ସହିତ ମଜାଳିଆ କଥା ହୁଅନ୍ତୁ। କେମିତି କରାଯାଏ ସେ ବିଷୟରେ କଥା ହୁଅନ୍ତୁ। ଭାଉଜଙ୍କର ତୁମ ସହିତ କରିବାକୁ ଇଚ୍ଛା ଥିଲେ ତୁମେ ନିଜେ ଜାଣିପାରିବ, ତାପରେ ସୁଯୋଗ ଦେଖି କରିବ। ଦିଦି, ମୋର ଲିଙ୍ଗ ବଡ଼ ହେଉନି କାହିଁକି? ଉତ୍ତର, ଅଧିକ ହଲାଇବା ହେତୁ ଲିଙ୍ଗ ଦୁର୍ବଳ ହୋଇଯାଏ, ତେଣୁ ଲିଙ୍ଗ ବଢ଼େ ନାହିଁ। ଝିଅ ପିଲା କିପରି ଡାକିବେ କରିବାକୁ? ଉତ୍ତର, ଝିଅ ପିଲା କ'ଣ କେବେ ତାଙ୍କ ଆଡ଼ୁ ଡାକନ୍ତି କରିବାକୁ? ତୁମେ ଟିକେ ଚେଷ୍ଟା କରିବାକୁ ପଡ଼ିବ। କ'ଣ କରିଲେ ଝିଅ ପିଲାମାନେ କରିବାକୁ ଦେବେ? ଉତ୍ତର, ପ୍ରଥମେ ଝିଅକୁ ପଟାଇବାକୁ ପଡ଼ିବ, ତାପରେ କରିବା ପାଇଁ ରାଜି କରାଇବ। ଝିଅ ପିଲାମାନଙ୍କୁ କିପରି ସେହି କାମ ପାଇଁ ଆକୃଷ୍ଟ କରାଇବେ? ଉତ୍ତର, ତାଙ୍କ ସହ କେମିତି କରାଯାଏ ସେହି ବିଷୟରେ କଥା ହୁଅ। ଉତ୍ତେଜିତ ଭିଡ଼ିଓ ସବୁ ଦେଖାଅ, ସେମାନେ କରିବା ପାଇଁ ଆକୃଷ୍ଟ ହେବେ। ମୋଟେ ଝିଅମାନଙ୍କ ସେହି ଜିନିଷ ଭିତରେ ଆଙ୍ଗୁଳି ଭରି କଲେ କ'ଣ ଜିନିଷ ବଡ଼ ହୋଇଯାଏ କି? ଉତ୍ତର, ନା, ଆଙ୍ଗୁଳି ଭରି କଲେ ଜିନିଷ ବଡ଼ ହୁଏ ନାହିଁ କି ଢିଲା ହୁଏ ନାହିଁ। ମୋର ଗୋଟିଏ ମୋଟି ମାଇକିନା ଦରକାର, କୁଣ୍ଢେଇ ଶୋଇବି। ଉତ୍ତର, ଗୋଟିଏ ମୋଟି ଝିଅ ଦେଖି ବାହା ହୋଇଯାଅ। କେଉଁ ରଙ୍ଗର ଝିଅ ପିଲାମାନେ ସେହି କାମ ପାଇଁ ଆଗ୍ରହ ବୋଲି ଜାଣିବା? ଉତ୍ତର, ସେମିତି କିଛି ରଙ୍ଗ ନାହିଁ, ସବୁ ଝିଅ ପିଲା ସେ କାମ ପାଇଁ ଆଗ୍ରହୀ, ବାସ୍ ତାଙ୍କୁ ରାଜି କରାଇବା ଦରକାର।